ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଗକୁ ପଡ଼ିଛି ପଥ ବହୁ ଦୂର ଚାଲିବା ପାଇଁକି ବାକି। ଚାଲିବି ଚାଲିବି ନ ପଡ଼ିକି ଥକି, ମୁତିବା ଆଗରୁ ଆଖି। ବନ୍ଧୁମାନେ, ଯେତେବେଳେ ଆମେ ମୁସ୍କିଲକୁ ଡରିବା ନା, ନିଜକୁ ବଞ୍ଚିବା ପାଇଁ ବି ଲାଜ ଲାଗିବ। ଆରେ ଭାଇମାନେ, ମୁସ୍କିଲକୁ ଡରୁଛ କାହିଁକି? ପ୍ରୋବ୍ଲେମ୍ ଆସିବା ପୂର୍ବରୁ ପ୍ରୋବ୍ଲେମ୍କୁ ସାଇଡ଼୍ କରିଦିଅ। ପ୍ରୋବ୍ଲେମ୍ ଆସିଲା ପୂର୍ବରୁ ତାକୁ ସଲ୍ୟୁସନ୍ କରିଦିଅ। ଏମିତି ଗୋଟେ ରାସ୍ତା ତିଆରି କର, ଯେମିତି ପ୍ରୋବ୍ଲେମ୍ ଆସିଲା ପୂର୍ବରୁ ତୁମେ ତାକୁ ପ୍ରଥମେ ସଡନ୍ କର ଏବଂ ପ୍ରୋବ୍ଲେମ୍କୁ ଫେସ୍ କର। ଆରେ, ଏବେ ଯେଉଁ ଅନ୍ୟମାନେ ପଚାରୁଛନ୍ତି, ତୋର ଲକ୍ଷ୍ୟ କ'ଣ, ତୋର ମଞ୍ଜିଲ କ'ଣ, ସେଇଟା କାହାକୁ କହିବା କ'ଣ ଦରକାର? ନିଜକୁ ନିଜେ ବାଧା କର, ମୁଁ ଏଇ ମଞ୍ଜିଲ ପାଇବି। ଅନ୍ୟ କାହାକୁ ବାଧା କରିବା ଦରକାର ନାହିଁ। ନିଜକୁ ନିଜେ ବାଧା କର, ନିଜର ଲାଇଫ୍ ସହ ବାଧା କର, ନିଜକୁ ନିଜେ ବାଧା କର, ମୁଁ ଏଇଟା ପାଇବି ମାନେ ପାଇବି। ନିଜ ଜିଦ୍ଦି କର ଏବଂ ସେ ମଞ୍ଜିଲର ରାସ୍ତାରେ ଚାଲ, ନିଜର ଲକ୍ଷ୍ୟର ରାସ୍ତାରେ ଚାଲ। କେବେ ବି don't follow the crowd, follow yourself. If you follow yourself, one day definitely crowd will follow you. So ନିଜର ମଞ୍ଜିଲର ରାସ୍ତାରେ ଚାଲ। ସଂଘର୍ଷ ରାସ୍ତାରେ ଯିଏ ଚାଲୁଛି ନା, ସିଏ ହିଁ ଦୁନିଆକୁ ବଦଳି ବଦଳି ପାରି ବଦଳି ବଦଳି ପାରୁଛି। ଏବଂ ଯିଏ ଅନ୍ଧାରରେ ଜଙ୍ଗ ଜିତୁଛି, ଯିଏ ଅନ୍ଧାର ରାସ୍ତାରେ ଯୁଦ୍ଧ ଜିତୁଛି, ଅସ୍କର, ସିଏ ହିଁ ଏ ଦୁନିଆରେ ଚମକୁଛି। ଏବଂ ଭରସା ରଖ, ମଞ୍ଜିଲ ବି ଦିନ ନା ଦିନ ଆସିବ ଏବଂ ବଞ୍ଚିବା ପାଇଁ ବି ମଜା ଆସିବ ଏବଂ କିପ୍ ମୁଭିଂ। ଆରେ, ତଳେ ବସିକି କାହିଁ କାନ୍ଦୁଛୁ? ତଳେ ବସିକି କାହିଁ କାନ୍ଦୁଛୁ? ମଜା ତ ସେତେବେଳେ ଆସିବ, ଯେତେବେଳେ ତୁ ପକ୍ଷୀ ପରି ତୋର ନିଜର ଡେଣାକୁ ଖୋଲିବୁ ଏବଂ ଆକାଶରେ ଉଡ଼ିବା ପାଇଁ ସ୍ୱପ୍ନ ଦେଖିବୁ। ମଜା ସେତେବେଳେ ଆସିବ, ଯେତେବେଳେ ଉଡ଼ାନ ଦେଖିବୁ, ଉଡ଼ାନ, ଉଡ଼ାନ। ବିନା ସଂଘର୍ଷରେ କେହି ମହାନ ହେଇନାହାନ୍ତି ଏବଂ ବିନା ପରିଶ୍ରମରେ କେହି ବି ମହାନ ହେଇନାହାନ୍ତି। ପଥରରେ ସେ ପଥର ବି ସେତେବେଳେ ଭଗବାନ ପାଲଟିଛି, ଯେତେବେଳେ ତା ଉପରେ ଚୋଟ ପଡ଼ିଛି, ତା ଉପରେ ବହୁତ ମାଡ଼ ପଡ଼ିଛି, ସେତେବେଳେ ହିଁ ସେ ଭଗବାନ ପାଲଟିଛି। ସୋ ସଂଘର୍ଷ କରି ଚାଲ, ଯେତେ କଷ୍ଟ ସବୁ ସହି ଚାଲ। ଏଇ 3-4 ବର୍ଷ ତ କଷ୍ଟ ସହିବ ନା, ଲାଇଫ୍ ସାରା ସୁଖ ରହିବ। ଏବଂ ମଞ୍ଜିଲ ପାଇଁ ଥକି ବସିକି କ'ଣ ଲାଭ? ଦିନେ ନା ଦିନେ ମଞ୍ଜିଲ ବି ଆସିବ ଆଉ ବଞ୍ଚିବାର ମଜା ବି ଆସିବ। କେହି କିଛି ନ କରି କେବେ କାହାର ଜୟଜୟକାର ହୁଏ ନାହିଁ ଏବଂ ଯିଏ କୋସିସ କରୁଛି ଏବଂ ଯିଏ ପରିଶ୍ରମ କରୁଛି, ସେ କେବେ ହାରେ ନାହିଁ। ତାର କେବେ ହାରିବା ଆସେ ନାହିଁ। ସେ ସବୁବେଳେ ଜୟଯୁକ୍ତ, ଜୟଲାଭ କରିଥାଏ। ସୋ ସବୁବେଳେ ପରିଶ୍ରମ କରି ଚାଲ ସାଙ୍ଗମାନେ। ଜୟ ହିନ୍ଦ।